ଆଜି ଜଣେ ମୋତେ ଭାଇ କହିଲେ, ଭାଉଜ ଗୋ, ରାବଣ ପୋଡ଼ି ଦେଖିବାକୁ ଆସିଲ ନାହିଁ? ମୁଁ କହିଲି, କୋଉ ରାବଣକୁ ପୋଡ଼ୁଥିଲ କି ତୁମେ? ସେତେବେଳେ ତ୍ରେତୟା ଯୁଗରେ ମାତା ସୀତା ଆମର ପରିକା ନାରୀଟିଏ ଥିଲେ। ସେ ରାବଣଟାକୁ ଚୋରି କଲା ଯେ ଆଜି ପର୍ଯ୍ୟନ୍ତ ତାକୁ ଜାଳୁଛ। ଆଉ ଏଠି ଏଠି ତ ଗୋଟେ ଘଣ୍ଟାରେ କେତେ ରାବଣ ବାହାରୁଛନ୍ତି। କେତେବେଳେ ଯେ କିଏ ଅପହରଣ ହେଇଗଲା, କିଏ ଯେ କାହାକୁ ଜାଳିଦେଲା, କିଏ ଯେ କାହାକୁ ଫାଶୀ ଦେଇଦେଲା, କିଏ ଯେ କାହାକୁ ବିଷ ଦେଇଦେଲା, ଏମିତି ଏଠି ରାବଣମାନଙ୍କ କାମ। ହେଲେ ବି ସେମାନଙ୍କୁ କିଛି ନାହିଁ ଭାଇ। ଆଜି ପର୍ଯ୍ୟନ୍ତ କେହି ସେମାନଙ୍କୁ ଆଉ କିଛି କହିବାର ନାହିଁ। ଆଗରେ ରାମ ହେଇକି ଦେଖାଅ, ଆଗେ ରାମ ହେଇକିରି ଦେଖାଅ, ତାପରେ ରାବଣ ପୋଡ଼ି କରିବ। ଏଠି କିଏ ରାମ ଅଛି ଆଉ କିଏ ରାବଣକୁ ମାରୁଛି? ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଗୋଟେ ରାମକୁ ବି ଦେଖିପାରିଲି ନାହିଁ। ମୋ ଆଖି ସାମ୍ନାରେ ଏଠି ରାବଣ ପୋଡ଼ି କେତେ ହେଉଛି, ହେଲେ ଯିଏ ରାମ ହେଇକି ରାବଣକୁ ମାରୁଛି, ସିଏ ବଡ଼ ହେଲେ ନିଜେ ଗୋଟେ ରାବଣ ହେଇଯାଉଛି। କେଉଁ ନାରୀ ପଛରେ ଧାଉଁଛି ତ କାହା କେଉଁ ନାରୀକୁ ଜୀବନରୁ ମାରି ଦେଉଛି। ସେ ମାଆର ଗଳା କାଟିବାକୁ ବି ପଛଉ ନାହିଁ। ଏମିତି ଏଠି ସବୁ ରାବଣ ଅଛନ୍ତି, ହେଲେ ସେମାନଙ୍କୁ ବଧ କରିବା ପାଇଁ ରାମ ଆଜି ପର୍ଯ୍ୟନ୍ତ କେହି ନାହିଁ। ତ୍ରେତୟା ଯୁଗର ରାମ ହେଇକି ଥରେ ଦେଖାଅ, ମୁଁ ଜାଣିବି ସେ ରାବଣକୁ ନିଶ୍ଚୟ ବଧ କରିବ।